ସମସ୍ତଙ୍କୁ welcome ପିଲାମାନେ, ଯେଉଁମାନେ ଏଜୁକେସନ୍ ନେଇଛନ୍ତି। ଶିକ୍ଷା ଉପରେ ଆମେ ଆଲୋଚନା କରିବା। ୟୁନିଟ୍ ଟୁକୁ ଆମେ ପହଞ୍ଚିଗଲେଣି। ୟୁନିଟ୍ ଟୁରେ କ'ଣ ନା ଶିକ୍ଷଣ ଏବଂ ଅଭିପ୍ରେରଣା ଯେଉଁଟା ଅଛି, ସେ ଶିକ୍ଷଣ ଅଭିପ୍ରେରଣାର ବିଷୟ ଆମେ ନେଉଛୁ। କ'ଣ ନା ଶିକ୍ଷଣର ଅର୍ଥ କ'ଣ? ପିଲାମାନେ, ଗୋଟେ କନସେପ୍ଟ ବୁଝ ପ୍ରଥମେ କି ଶିକ୍ଷଣର ଅର୍ଥ କ'ଣ। ଶିକ୍ଷଣର ଅର୍ଥ as per revise syllabus 2020-21 ଆମେ ଦେଖିବା ଶିକ୍ଷଣ ଅର୍ଥ କ'ଣ। ଶିକ୍ଷଣ କ'ଣ? ପିଲାମାନେ ଦେଖ, ଏଇ ଶିକ୍ଷଣ କ'ଣ, ଏଇ ଶିକ୍ଷଣ କ'ଣ ଅଟେ, କ'ଣ ନୁହେଁ ନାଇଁ, ଆମେ ଦେଖିବା। ଗୋଟେ ପରେ ଗୋଟେ ଆଲୋଚନା କରିବା। ତୁମର ଏଇ ଯେଉଁ ବ୍ୟୁରୋ ବହି, ସେ ବ୍ୟୁରୋ ବହି ବହୁତ ସୁନ୍ଦର ବହି ଏଜୁକେସନ୍ ପାଇଁ, ଶିକ୍ଷା ପାଇଁ। ତୁମେ ବୁଝିବାକୁ ଚେଷ୍ଟା କର। ଏଠି ଦେଖ, ଶିକ୍ଷଣ କ'ଣ, ଶିକ୍ଷଣ କ'ଣ ଏ ବିଷୟରେ ଧାରଣା ପାଇବା ପୂର୍ବରୁ ଆମେ ଜାଣିବା ଦରକାର ଶିକ୍ଷଣ କ'ଣ ନୁହେଁ। ଶିକ୍ଷଣ କ'ଣ ନୁହେଁ ହେଲା। ତେଣୁ ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଥମତଃ କ'ଣ, ଆମର କ'ଣ ଧାରଣା ଅଛି ନା ଛାତ୍ର ଶ୍ରେଣୀ କକ୍ଷରେ ଯାହା କିଛି ଅର୍ଜନ କରେ, ଜ୍ଞାନ ଅର୍ଜନ କରେ, ତାକୁ ଶିକ୍ଷଣ କହନ୍ତି। କିନ୍ତୁ ଏହା ଠିକ୍ ନୁହେଁ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଶିକ୍ଷା କରୁଛେ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ବିବିଧ ଆକାରରେ ଅନବରତ ଚାଲୁଅଛି କ'ଣ ନା ଏଇ ଯେଉଁ ଶିକ୍ଷଣ। ଆମେ ଯେମିତି ଚାହୁଁ ସେମିତି ବ୍ୟବହାର କରିବା ଶିଖୁ। ଆମେ ନିଜ ଇଚ୍ଛା ଅନୁସାରେ ଆମେ ବ୍ୟବହାର କରୁ। ଆମର ମାନସିକ ପ୍ରକ୍ରିୟା ଅନୁସାରେ ଆମେ ବ୍ୟବହାର କରୁ। ଆମେ ଯେଉଁ ପ୍ରକାର ବ୍ୟକ୍ତି ହେବାକୁ ଚାହୁଁ, ସେଇ ପ୍ରକାର ବ୍ୟକ୍ତି ଆମେ ହଉ, ହଁ ନା ନାହିଁ? ଏପରିକି ଆମ ଅଜ୍ଞାତ ସାରରେ ମଧ୍ୟ ଆମେ ଅନେକ କଥା ଶିଖିଥାଉ, ନାଇଁ? ଆମର ଅଜ୍ଞାନତା ସାରରେ ମଧ୍ୟ ଅନେକ କଥା ଶିଖିଥାଉ, ତାହାକୁ ମଧ୍ୟ ଶିକ୍ଷଣ କୁହାଯାଏ। ଦ୍ୱିତୀୟତଃ, ଯାହା କିଛି ବାଞ୍ଛନୀୟ, ଯାହା କିଛି ଉଚିତ, ବାଞ୍ଛନୀୟ ମାନେ ଉଚିତ, ତାହା ଯେ କେବଳ ଶିକ୍ଷଣ ସହ ସମ୍ପୃକ୍ତ ହୋଇପାରେ, ଏହା କହିବା ଠିକ୍ ନୁହେଁ। କାହିଁକି ନା ବେଳେବେଳେ ଆମେ ଅବାଞ୍ଛନୀୟ କଥା ବି ଶିଖୁ, କୌଣସି ଖରାପ କଥା ମଧ୍ୟ ଶିଖୁ। ତେଣୁ ଅବାଞ୍ଛନୀୟ କଥା ମଧ୍ୟ ଶିଖୁ, ତାହା ମଧ୍ୟ ଶିକ୍ଷଣର ଅନ୍ତର୍ଭୁକ୍ତ। ତେଣୁ ଗୋଟିଏ ଶବ୍ଦକୁ କେହି ଭୁଲ ବନାନ ସପୋଜ କରିଦେଲା, କୌଣସି ଶବ୍ଦକୁ କିଏ ଭୁଲ ବନାନ କରିଦେଲା, ଆମେ କହିପାରିବାନି ଯେ ସେ ଆଦୌ ବନାନ ଶିଖି ନାହିଁ। ନାଇଁ, ଆମେ କହିପାରିବା କ'ଣ ନା ସେ ଭୁଲ ବନାନ ବା ଅଶୁଦ୍ଧ ବନାନ ଶିଖିଛି ବୋଲି ଆମେ କହିପାରିବା, ନାଇଁ କି? ତେଣୁ ଦ୍ୱିତୀୟତଃ ଏଇଟା ବି ମଧ୍ୟ ଶିକ୍ଷଣରେ ଆସୁଛି। ତେଣୁ ମାନେ କ'ଣ ନା ଅଶୁଦ୍ଧ ବନାନ ଶିଖିଛି ବୋଲି ଆମେ କହିପାରିବା। ତାପରେ ତୃତୀୟତଃ, ଶିକ୍ଷଣ କେବଳ ପ୍ରତ୍ୟକ୍ଷ ଭାବେ ଦୃଶ୍ୟମାନ ଆଚରଣର ପରିବର୍ତ୍ତନ ସହ ଜଡ଼ିତ ନୁହେଁ। ଯେ ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛି, ସେଇଟା ହିଁ ଶିକ୍ଷଣ ବୋଲି କହିପାରିବାନି। ଶିକ୍ଷଣ ଭିତରେ, ଗୋଟେ ଶିଶୁ ଭିତରେ, ଗୋଟିଏ ଛାତ୍ର ଭିତରେ ତାର ଶିକ୍ଷଣ ଚାଲୁଥାଏ। ପରନ୍ତୁ ଲିଖନ, ଯେମିତିକି ଲିଖନ, ଅଙ୍କନ, ଆଉ କ'ଣ ଗଣିତ କିମ୍ବା ଧ୍ୟାନ, ଆବୃତ୍ତି ଭଳି ପ୍ରତ୍ୟକ୍ଷ ଦୃଶ୍ୟମାନ ଆଚରଣ ତଥା ଚିନ୍ତନ, କିନ୍ତୁ ଏଇଟା ସବୁ ପ୍ରତ୍ୟେକ ଦୃଶ୍ୟମାନ ହେଇଥାଏ। କେଉଁଟା? ଲିଖନ, ଆମେ ଲିଖିକି ଦେଉଛୁ, କ'ଣ ଗଣନ କରୁଛୁ, ଅଙ୍କନ କରୁଛୁ, ଧ୍ୟାନ କରୁଛୁ, ଆବୃତ୍ତି କରୁଛୁ, ଏଗୁଡ଼ିକ ସବୁ କ'ଣ ପରିଲକ୍ଷିତ ହୁଏ, ଦେଖି ହୁଏ, ପ୍ରତ୍ୟକ୍ଷ ହୁଏ। କିନ୍ତୁ କ'ଣ କ'ଣ ପ୍ରତ୍ୟକ୍ଷ ହୁଏ ନାହିଁ? ଯେଉଁଟାକି ଚିନ୍ତନ, ଆମେ ଚିନ୍ତା କରୁଛୁ। ଆରେ, ଚିନ୍ତାଟାକୁ କେହି ଦେଖିପାରେ କି? ସ୍ମରଣ କରୁଛୁ, ମୁଁ କ'ଣ ସ୍ମରଣ କରୁଛି, କେହି ଦେଖିପାରେ କି? ଚିହ୍ନଟ କରିବା ଭଳି ଅଦୃଶ୍ୟମାନ ଆଚରଣ ହେଉଛି ଶିକ୍ଷଣର ଅନ୍ତର୍ଭୁକ୍ତ। ତେଣୁ ଦୃଶ୍ୟମାନ ଆଚରଣ ଆଉ ଅଦୃଶ୍ୟମାନ ଆଚରଣ ବି ଶିକ୍ଷଣର ଅନ୍ତର୍ଭୁକ୍ତ। ଦେଖିଲ ପିଲାମାନେ, କେତେ ଗୂଢ଼ ରହସ୍ୟ। ଚତୁର୍ଥରେ କ'ଣ ନା ଶିକ୍ଷଣ ସର୍ବଦା ଉଦ୍ଦେଶ୍ୟମୂଳକ ବା ଇଚ୍ଛାକୃତ ନ ହୋଇପାରେ। ଉଦ୍ଦେଶ୍ୟମୂଳକ ବି ନ ହୋଇପାରେ, ଇଚ୍ଛାକୃତ ବି ନ ହୋଇପାରେ। କୁ ଅଭ୍ୟାସ, ଅନୈତିକ ଆଚରଣ, ଦେଖ ପିଲାମାନେ, କୁ ଅଭ୍ୟାସ, ଅନୈତିକ ଆଚରଣ ଓ ପକ୍ଷପାତିତା ଆଦି ଅଲକ୍ଷ୍ୟରେ ଶିଖାଯାଇପାରେ। ତେଣୁ କୁ ଆଚରଣ ପିଲାମାନେ ବି ଶିଖନ୍ତି, ହଁ, ଖରାପ ସାଙ୍ଗମାନଙ୍କ ସାଙ୍ଗରେ ମିଶିକିରି ଶିଖନ୍ତି, ଅନୈତିକ ଆଚରଣ ଶିଖନ୍ତି। ଏଇଗୁଡ଼ିକ ବି ଶିଖାଯାଇପାରେ, ଅଲକ୍ଷ୍ୟରେ ବି ଶିଖାଯାଇପାରେ। ତେଣୁ ପରିଶେଷରେ ଶିକ୍ଷଣ ସଦାସର୍ବଦା ଜଣଙ୍କର ଜ୍ଞାନ ଓ ଦକ୍ଷତା ସହ ଜଡ଼ିତ ନୁହେଁ। କୌଣସି କେବଳ ଜ୍ଞାନ ଓ ଦକ୍ଷତା ସହ ଶିକ୍ଷଣ ଜଡ଼ିତ ନୁହେଁ, ବୁଝିପାରୁଛ? ତେଣୁ କୁ ଅଭ୍ୟାସ, ଅନୈତିକ ଆଚରଣ, ପକ୍ଷପାତିତା ଆଦି ଅଲକ୍ଷ୍ୟରେ ବି ଗୋଟେ ଶିଶୁ ଶିଖେ ପାରେ। ତେଣୁ ଶିକ୍ଷଣ ସଦାସର୍ବଦା ଜଣଙ୍କର ଜ୍ଞାନ ଦକ୍ଷତା ସହ ଜଡ଼ିତ ନୁହେଁ। ତେଣୁ ଅଲକ୍ଷ୍ୟରେ କେତେବେଳେ କେତେବେଳେ ଗୋଟେ ଶିଶୁ ଶିଖି ଯାଇପାରେ। ତେଣୁ ମନୋଭାବ, ବିଶ୍ୱାସ, ଆବେଗ, ମତ, ମୂଲ୍ୟବୋଧ ଆଦି ମଧ୍ୟ ଶିକ୍ଷଣ ସହ ସମ୍ପୃକ୍ତ ହୋଇପାରେ। ଦେଖିପାରୁଛ ପିଲାମାନେ, ମଣିଷର ମନୋଭାବ ବି, ବିଶ୍ୱାସ ବି, ଯେଉଁଟାକି ଦେଖି ହୁଏ ନା, ମନୋଭାବକୁ ଦେଖି ହୁଏ ନା, ସ୍ପର୍ଶ କରି ହୁଏ ନା। ବିଶ୍ୱାସକୁ ଦେଖି ହୁଏ ନା, ସ୍ପର୍ଶ କରି ହୁଏ ନା। ଆବେଗ, ମୋ ଭିତରେ କ'ଣ ଆବେଗ ଅଛି, ମୁଁ ଦୁଃଖ କରୁଛି କି ହସୁଛି ମନ ଭିତରେ, ସେଟାକୁ ବି ଜାଣି ହୁଏ ନାହିଁ। ତେଣୁ ମତ, ମୂଲ୍ୟବୋଧ ଏଗୁଡ଼ିକ ମଧ୍ୟ ଶିକ୍ଷଣ ସହ ସମ୍ପୃକ୍ତ ହୋଇପାରେ। ଯଥାର୍ଥ ଶିକ୍ଷଣ କ'ଣ ତାହା ଆଲୋଚନା କରିବା। ଏବେ ଆଲୋଚନା କରିବା କ'ଣ ଶିକ୍ଷଣ କ'ଣ ହେଲା। ଯାହା କିଛି ନୂଆ, ଯାହା କିଛି ନୂଆ ତାର ଶିକ୍ଷଣ କହିଲେ ଶିକ୍ଷାର୍ଥୀର ପରିବର୍ତ୍ତନକୁ ହିଁ ବୁଝାଏ। ଆରେ, ଶିକ୍ଷାର୍ଥୀ ଭିତରେ କ'ଣ ପରିବର୍ତ୍ତନ ଆସିଛି? ଶିକ୍ଷାର୍ଥୀ ଭିତରେ କ'ଣ ପରିବର୍ତ୍ତନ ଆସିଛି? ଯଦି ପରିବର୍ତ୍ତନ ଆସିଛି, ତାହେଲେ ଶିକ୍ଷଣ ହେଉଛି। ତେଣୁ ଶିକ୍ଷଣ କହିଲେ ଶିକ୍ଷାର୍ଥୀର ପରିବର୍ତ୍ତନକୁ ହିଁ ବୁଝାଏ। ଶିକ୍ଷାର୍ଥୀର ପରିବର୍ତ୍ତନକୁ ହିଁ ବୁଝାଏ। ଧରାଯାଉ ଜଣେ ଆଦୌ କମ୍ପ୍ୟୁଟର ବ୍ୟବହାର କରିନାହିଁ। କ'ଣ ଆଦୌ କମ୍ପ୍ୟୁଟର ବ୍ୟବହାର କରିନାହିଁ। ତେଣୁ କମ୍ପ୍ୟୁଟର ଟିକେ ଟିକେ ଶିଖିଲା, ଭୁଲ ହେଲା ତାର। କମ୍ପ୍ୟୁଟରରେ କ'ଣ ହେଲା? ଭୁଲ ହେଲା। ତାପରେ କମ୍ପ୍ୟୁଟର ବ୍ୟବହାର କଲା, ଶିଖିଲା, ଗୋଟେ ଦକ୍ଷତା ଅର୍ଜନ କଲା। ତା ଭିତରେ ପରିବର୍ତ୍ତନ ଆସିଲା। କ'ଣ ନା କମ୍ପ୍ୟୁଟର ଅନଭିଜ୍ଞରୁ କମ୍ପ୍ୟୁଟର ଅଭିଜ୍ଞ ହେଇଗଲା। ମାନେ କମ୍ପ୍ୟୁଟର ଜାଣିନଥିଲା, ଏବେ କମ୍ପ୍ୟୁଟର ଜାଣିଗଲା, କମ୍ପ୍ୟୁଟର ମାଷ୍ଟର ହେଇଗଲା। ତ କ'ଣ ହେଲା? ପରିବର୍ତ୍ତନ ଆସିଲା ନା ନାହିଁ? ସେ ବ୍ୟକ୍ତିରେ ପରିବର୍ତ୍ତନ ଆସିଲା ନା ନାହିଁ? ସେଇ ଯେଉଁ ବ୍ୟକ୍ତିର ପରିବର୍ତ୍ତନକୁ, ସେ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ସେ ଯେଉଁ ପରିବର୍ତ୍ତନ ହେଲା, ସେ ଯେଉଁ ବିହେଭିଅରାଲ ମଡ଼ିଫିକେସନ୍ ହେଲା, ଯେଉଁ ବିହେଭିଅରାଲ ଚେଞ୍ଜ ହେଲା, ଆଚରଣରେ ଚେଞ୍ଜ ହେଲା, ଯେଉଁ ପରିବର୍ତ୍ତନ ହେଲା, ଏଇଟାକୁ ଶିକ୍ଷଣ ବୋଲି କହନ୍ତି। ଶିକ୍ଷଣ ଏପରି ଗୋଟେ ପ୍ରକ୍ରିୟା। ଆରେ, ଶିକ୍ଷଣ କ'ଣ? ଶିକ୍ଷଣ ଗୋଟିଏ ପ୍ରକ୍ରିୟା। ଶିକ୍ଷଣ ଗୋଟିଏ ପ୍ରକ୍ରିୟା, ଯାହାର ଫଳସ୍ୱରୂପ ଜଣେ ବ୍ୟକ୍ତି ତାର ଆଚରଣ ପରିବର୍ତ୍ତନ ଲାଭ କରିଥାଏ। ଏଇଟା ହେଉଛି ଡେଫିନେସନ୍। ଏଇଟା ହେଉଛି ପିଲାମାନେ କ'ଣ ନା ଡେଫିନେସନ୍, ଶିକ୍ଷଣର ସଂଜ୍ଞା। ଶେଷରେ ବ୍ୟୁରୋ ବହିରେ କ'ଣ ଲେଖା ହେଲା ନା ଶିକ୍ଷଣ ଏପରି ଏକ ପ୍ରକ୍ରିୟା, ଯାହାର ଫଳସ୍ୱରୂପ ଗୋଟିଏ ପ୍ରକ୍ରିୟା, ପ୍ରକ୍ରିୟା ପଦ୍ଧତି, ଗୋଟେ ପ୍ରକ୍ରିୟା, ଯାହା ଫଳସ୍ୱରୂପ ବ୍ୟକ୍ତି ତାର ଆଚରଣଗତ ପରିବର୍ତ୍ତନ ଲାଭ କରିଥାଏ। ବ୍ୟକ୍ତି ତାର ଆଚରଣରେ ପରିବର୍ତ୍ତନ ଲାଭ କରିଥାଏ ନାଇଁ। ଏହି ପରିବର୍ତ୍ତନ ତାର କାର୍ଯ୍ୟ ଢଙ୍ଗକୁ ଉନ୍ନତ କରାଯାଇପାରେ, ତାର ଭାବନାକୁ ଉନ୍ନତ କରାଇବା, ନୂତନ ମାର୍ଗରେ ଗଠିତ ପାରେ, ତାର ନୂତନ ପ୍ରତ୍ୟୟ ବା ସୂଚନା ବ୍ୟବହାର ଶୈଳୀ ଆବିଷ୍କାର କରିବାରେ ସାହାଯ୍ୟ କରେ। ତେଣୁ କେଉଁଠି ପରିବର୍ତ୍ତନ ହେଇପାରେ? ନିଜ ଭାବନାରେ ପରିବର୍ତ୍ତନ ହେଇପାରେ, ମନୋଭାବରେ ପରିବର୍ତ୍ତନ ହେଇପାରେ, କିମ୍ବା ନିଜର କାର୍ଯ୍ୟକୁଶଳତାରେ ପରିବର୍ତ୍ତନ ହେଇପାରେ, ନିଜର ଆଚରଣରେ ପରିବର୍ତ୍ତନ ହେଇପାରେ। ଏଇ ଯେଉଁ ପରିବର୍ତ୍ତନ ହେଲା, ଏଇ ଯେଉଁ ପରିବର୍ତ୍ତନ ହେଲା ହେଲା ଏଇ ଯେଉଁ ପରିବର୍ତ୍ତନ ହେଲା, ଏଇ ପରିବର୍ତ୍ତନ କ'ଣ ହୁଏ ନା ଶିକ୍ଷଣ ହିଁ ପରିବର୍ତ୍ତନ କରାଏ। କ'ଣ ହୁଏ ନା ଏଇ ଶିକ୍ଷଣର ପ୍ରକ୍ରିୟା ହିଁ ପରିବର୍ତ୍ତନ କରାଏ। ତେଣୁ ଅଧିକନ୍ତୁ ଶିକ୍ଷଣ ସ୍ୱୟଂ ଏକ ଅଭ୍ୟନ୍ତରୀଣ ପ୍ରକ୍ରିୟା, ଯାହାକୁ କି ପ୍ରତ୍ୟକ୍ଷ ଭାବେ ଦେଖିହେବ ନାହିଁ। ତେଣୁ କହିବାକୁ ଗଲେ ଶିକ୍ଷଣ ଗୋଟେ ଅଭ୍ୟନ୍ତରୀଣ ପ୍ରକ୍ରିୟା। ଅଭ୍ୟନ୍ତରୀଣ ମାନେ ଭିତରେ, ଆମ ଭିତରେ ଶିକ୍ଷଣ ଗୋଟେ ଅନବରତ ଚାଲିଛି। ଅନବରତ ଚାଲିଛି ଶିକ୍ଷଣ। ଏଇ ଅନବରତ ଯେଉଁ ଚାଲିଛି ଶିକ୍ଷଣ, ସେଇ ଅନବରତ ଚାଲିଛି, ଏଇଟାକୁ ଅଭ୍ୟନ୍ତରୀଣ ପ୍ରକ୍ରିୟା ବୋଲି କୁହାଯାଏ, ଯାହାକି ପ୍ରତ୍ୟକ୍ଷ ଭାବେ ଦେଖିହେବ ନାହିଁ। ତେଣୁ ଆଚରଣରେ ଆମେ ଦେଖିପାରିବା, ଆଚରଣରେ ଦୃଶ୍ୟମାନ ହୁଏ, ପରିବର୍ତ୍ତନରେ ଦୃଶ୍ୟମାନ ହୁଏ। ଆରେ ରାମୁ, ତୁ ଏତେ ପରିବର୍ତ୍ତନ କେମିତି ହେଇଗଲୁ? ଏ ରାମୁ, ତୁ ଏକ ଆଚରଣରେ ଏତେ ପରିବର୍ତ୍ତନ କେମିତି ହେଲା? ତୁ ଏଇନା ନୂଆ ଜିନିଷ ଶିକ୍ଷା କଲୁ, ବହୁତ ବଢ଼ିଆ ଦୌଡ଼ି ପାରୁଛୁ, କେମିତି କଲୁ? ଶିକ୍ଷଣ, ଶିକ୍ଷଣର ପ୍ରଭାବ। ତାପରେ ଦେଖିବା କ'ଣ ନା ଉପରୋକ୍ତ ଆଚରଣ ପରିବର୍ତ୍ତନକୁ ଶିକ୍ଷଣ ବୋଲି କ'ଣ ବିବେଚନା କରାଯାଇପାରିବ, ଯଦି ଏହା ଜଣଙ୍କର ଅଭିଜ୍ଞତା ମାଧ୍ୟମରେ ଏହି ଲାଭ କରାଯାଏ ବା ବ୍ୟକ୍ତି ତାର ପରିବେଶ ମଧ୍ୟରେ କ'ଣ ପାରମ୍ପରିକ, ପାରସ୍ପରିକ କିମ୍ବା ଯୋଗୁଁ ହିଁ, ପାରସ୍ପରିକ କ୍ରିୟା ଯୋଗୁଁ ହିଁ ସମ୍ଭବ ହୁଏ। ତେଣୁ ନିଜର ଅଭିଜ୍ଞତା ବା ଏକ୍ସପିରିଏନ୍ସ, ନିଜର ଅଭିଜ୍ଞତାରୁ ବି ଲାଭ କରିପାରେ ଜଣେ ଶିକ୍ଷଣ। ଆଉ କ'ଣ ନା ପରିବେଶରୁ ବି ଶିକ୍ଷଣ ଲାଭ କରିପାରେ। ଅଭିଜ୍ଞତା ଆଉ ପରିବେଶ। ଅଭିଜ୍ଞତା ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟରୁ ଏକ୍ସପେରିଏନ୍ସ, ଅଭିଜ୍ଞତା ଏକ୍ସପେରିଏନ୍ସ। ତେଣୁ ଏକ୍ସପେରିଏନ୍ସରୁ ସେ କ'ଣ ପରିବର୍ତ୍ତନ ହୁଏ, ଆଉ କ'ଣ ପରିବେଶ ମଧ୍ୟରେ ବି ପାରସ୍ପରିକ କ୍ରିୟା ଦ୍ୱାରା ବି ପରିବର୍ତ୍ତନ ହୁଏ। ତେଣୁ ଶିକ୍ଷଣ ଅଭିଜ୍ଞତାରୁ ଆଉ ପରିବେଶରୁ ପରିବର୍ତ୍ତନ ଦେଖାଯାଏ। ଅବଶ୍ୟ ଶାରୀରିକ କାରଣ ଉପରେ ଯେଉଁଟା ନିର୍ଭର କରୁଛି, କୌଣସି ଶାରୀରିକ କାରଣ, ଯେମିତି ପରିପକ୍ୱନ, ପରିପକ୍ୱନ ହେଲେ ଶିଶୁଟି ଚାଲେ, ବସେ। ତ ପରିପକ୍ୱନ କିମ୍ବା ବାର୍ଦ୍ଧକ୍ୟ ଦେଖାଯାଏ, ସେଗୁଡ଼ିକ ଶିକ୍ଷଣ ସହ ସମ୍ପୃକ୍ତ ନାହିଁ। ଶିକ୍ଷଣ ସହ ସେ ପରିବର୍ତ୍ତନ ସମ୍ପୃକ୍ତ ନାହିଁ। କ'ଣ ଦେଖାଯାଏ ନା ଯେପରିକି ଶିଶୁ ପ୍ରାୟ ବର୍ଷକର ହେଲେ ଚାଲିବା ଆରମ୍ଭ କରେ, ଖନି ଖନି କଥା କହେ। ନାଇଁ କି? ସେ ଏଇ ଯେଉଁ ଡେଭଲପମେଣ୍ଟ, ଶାରୀରିକ ଡେଭଲପମେଣ୍ଟ, ଏଇଟା ଶାରୀରିକ ବିକାଶ ଉପରେ ନିର୍ଭରଶୀଳ, ଏଇଟା ଶିକ୍ଷଣ ଉପରେ ନିର୍ଭରଶୀଳ ନୁହେଁ। ତେଣୁ ପରିପକ୍ୱତା ହେଲେ, କୌଣସି ପରିବର୍ତ୍ତନ ହେଲେ, ବୃଦ୍ଧ ଆସିବା, ଶିଶୁରେ ଚାଲିବା ଆରମ୍ଭ କରିବା, ବସିବା ଆରମ୍ଭ କରିବା, ପେଟେଇବା ଆରମ୍ଭ କରିବା, ଖନ ଖନି କରି କଥା କହିବା, ଏଗୁଡ଼ିକ ସବୁ ଶିକ୍ଷଣ ଉପରେ ନିର୍ଭର କରେ ନାହିଁ। ଏଇଟା ଶାରୀରିକ ବିକାଶ, ଏଇଟା ହେବ ହିଁ ହେବ। ବୃଦ୍ଧାବସ୍ଥାରେ ବ୍ୟକ୍ତିର ଆଚରଣରେ ପରିବର୍ତ୍ତନ ଦେଖାଯାଏ। ତେଣୁ କେହି ଗପୁଡ଼ା ହୋଇଯାଆନ୍ତି, କେହି ଚିଡ଼ଚିଡ଼ା ହେଇଯାଆନ୍ତି, କେହି ସନ୍ଦେହ ହେଇଯାନ୍ତି, କେହି ନିରାସକ୍ତ ହେଇଯାଆନ୍ତି, ବୈରାଗୀ, ମାନେ କୌଣସି ବି ପରିବର୍ତ୍ତନ ଏଇ ଯେଉଁ ପର ନିର୍ଭରଶୀଳ ହେଉଛି, ସେଇଟା କ'ଣ ନା ଶିକ୍ଷଣ ପଦବାଚ୍ୟ ନୁହେଁ। ସେଇଭଳି ଆଣ୍ଠୁ ସ୍ଫୁରଣ, ଆଣ୍ଠୁ ତଳେ ଆଘାତ ପାଇଲେ ଗୋଡ଼ ଡେଇଁ ଉଠିବା, ଆଖି ପତା ପକାଇବା ଆଉ ନିଶ୍ୱାସ ପ୍ରଶ୍ୱାସ ନେବା, ମାନେ ଯେଉଁଟାକି ଅଟୋମେଟିକ୍ ଚାଲିଛି ଆମ ଭିତରେ, ଆମ ଶରୀର କରୁଛି ଆଦି ସହଜାତ ଅନୁକ୍ରିୟା ଠାରୁ ଶିକ୍ଷଣ ଜନିତ ଆଚରଣ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଦେଖିବା, ଶିକ୍ଷଣ ହେଉଛି ଶିକ୍ଷାର୍ଥୀ ଉପରେ ଏକ ଆପେକ୍ଷିକ ସ୍ଥାୟୀ ପ୍ରଭାବ। ହେଲା, ଏଇଟା ଗୋଟେ ସ୍ଥାୟୀ ପ୍ରଭାବ। ଏଇଟା ପିଲାମାନେ ଦେଖ, କ'ଣ ନା ଆପେକ୍ଷିକ ସ୍ଥାୟୀ ପ୍ରଭାବ। କ'ଣ ନା ଏହା ସମ୍ପୂର୍ଣ୍ଣ ଭାବେ ସ୍ଥିର କିମ୍ବା ଆଦୌ ଅସ୍ଥାୟୀ ମଧ୍ୟ ନୁହେଁ। ଏହା ପ୍ରକୃତ ପକ୍ଷେ ନିର୍ଦ୍ଦିଷ୍ଟ ଓ ଦୀର୍ଘକାଳ ପାଇଁ ଅକ୍ଷୁଣ୍ଣ ରହେ। ତେଣୁ ଶାରୀରିକ ଅସୁସ୍ଥତା ଏଇଟା କ୍ଷଣିକ ମାତ୍ର, କିମ୍ବା କ୍ଷତି କ'ଣ ପହଞ୍ଚିଲା, ସତର୍କତା, ଉଦ୍ବେଗଜନିତ ଯନ୍ତ୍ରଣା କିମ୍ବା ଶାରୀରିକ ମାନସିକ କ୍ଳାନ୍ତି, ଏଗୁଡ଼ା ଯେଉଁ କିଛି ସମୟ ପାଇଁ ଆସେ, କିମ୍ବା ନିଶାଦ୍ରବ୍ୟ ସେବନ କଲେ, ଔଷଧ ସେବନ କଲେ ଯେଉଁ ପରିବର୍ତ୍ତନ ହୁଏ, ଚେଞ୍ଜ ହୁଏ କିଛି କ୍ଷଣ ପାଇଁ, ସେଇଟା ଅସ୍ଥାୟୀ ପରିବର୍ତ୍ତନ। ସେ ଅସ୍ଥାୟୀ ପରିବର୍ତ୍ତନ ବି ଶିକ୍ଷଣ ଭିତରେ ଆସିବ ନାହିଁ। ତେଣୁ ପିଲାମାନେ ଦେଖ, ସେ ଅସ୍ଥାୟୀ ପରିବର୍ତ୍ତନ ଶିକ୍ଷଣର ସଂଜ୍ଞା ଅନ୍ତର୍ଭୁକ୍ତ ନୁହେଁ। ତେଣୁ ବ୍ୟକ୍ତିର ଆଚରଣରେ କୌଣସି ଉନ୍ନତିର ସୂଚନା ଦିଏ ନାହିଁ ଏହା। ତେଣୁ ବରଂ ସମୟକ୍ରମେ ବ୍ୟକ୍ତି ପୂର୍ବବର୍ତ୍ତ ଆଚରଣ ଦେଖାଇଥାଏ। ତେଣୁ ପୂର୍ବବର୍ତ୍ତ ଆଚରଣ ଦେଖାଇଥାଏ। ତେଣୁ ଗୋଟେ ପରମାନେଣ୍ଟ ମୋଡିଫିକେସନ୍ ବା ପରମାନେଣ୍ଟ ଚେଞ୍ଜ ହୁଏ ନାହିଁ। ତେଣୁ ତାକୁ ମଧ୍ୟ ଶିକ୍ଷଣ ଭିତରେ ଆସିବ ନାହିଁ। କ'ଣ ଦେଖିବା ଶିକ୍ଷଣର ସଂଜ୍ଞା। ଶିକ୍ଷଣ ହେଉଛି ଆଚରଣରେ, ଏଇଟା ପିଲାମାନେ ଦେଖିର, ଶିକ୍ଷଣ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ତେଣୁ ଅନୁଭୂତି ଯୋଗୁଁ ହିଁ ଏ ଶିକ୍ଷଣ ଘଟିଥାଏ। ଏହା ସହଜାତ ପ୍ରବୃତ୍ତି, ପରିପକ୍ୱନ, ଶାରୀରିକ ଅସୁସ୍ଥତା ହେଲା ଆଉ ମାନସିକ କ୍ଳାନ୍ତି, ଉଦ୍ବେଗଜନିତ ଯନ୍ତ୍ରଣା କିମ୍ବା ନିଶାଦ୍ରବ୍ୟ ଓ ଔଷଧ ସେବନ ଜନିତ ପରିବର୍ତ୍ତନ ଠାରୁ ଭିନ୍ନ। ତେଣୁ ସେ କ୍ଷଣିକ ପରିବର୍ତ୍ତନ ନୁହେଁ। ଏହା ସଂଜ୍ଞାରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ପାଉଛୁ। ତିନୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ'ଣ ନା ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ନମ୍ବର 1 ହେଉଛି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ, ଆଉ ଏହା ଭଲ ଏବଂ ଖରାପ ହୋଇପାରେ। ଖରାପ ଶିକ୍ଷଣ ବି ହୋଇପାରେ, ଭଲ ବି ଶିକ୍ଷଣ ହୋଇପାରେ। ଆଉ କ'ଣ ନା ଆଚରଣ ପରିବର୍ତ୍ତନ ଅପେକ୍ଷାକୃତ ସ୍ଥାୟୀ। ତେଣୁ ଆଚରଣ ପରିବର୍ତ୍ତନ ଯେଉଁଟା ଆମ ଭିତରେ ଦେଖାଯାଏ ବା କି ଶିଶୁ ଭିତରେ ଦେଖାଯାଏ, ସେଇଟା ଅପେକ୍ଷାକୃତ ସ୍ଥାୟୀ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ କ୍ଷଣିକ ଅବା ଅପରିବର୍ତ୍ତନୀୟ ନୁହେଁ। ତେଣୁ ଏହାର ମଧ୍ୟ ଚେଞ୍ଜ ହେଇପାରେ, କିନ୍ତୁ ଗୋଟେ ସ୍ଥାୟୀ ପରିବର୍ତ୍ତନକୁ ବୁଝାଯାଏ। ନିର୍ଦ୍ଦିଷ୍ଟ ଅନୁଭୂତି ଯୋଗୁଁ ହିଁ ଶିକ୍ଷଣ ସମ୍ଭବ ହୁଏ ଏବଂ ଏହା ଆଚରଣଗତ ପରିବର୍ତ୍ତନ ପୂର୍ବକ ହୁଏ। ତେଣୁ ଏହା ଆଚରଣଗତ ପରିବର୍ତ୍ତନ ହୁଏ। ତ ସଂକ୍ଷେପରେ କହିବାକୁ ଗଲେ ଅନୁଭୂତି ହିଁ ଶିକ୍ଷଣ ପ୍ରକ୍ରିୟାରେ ଏକ ପରିବର୍ତ୍ତନ ଘଟାଏ। ତେଣୁ ଯେଉଁ ଅନୁଭୂତି, ଗୋଟେ ଶିଶୁ ଯେଉଁ ଅନୁଭୂତି ପାଏ, ସେ ଅନୁଭୂତିରୁ ସେ କ'ଣ କରେ ନା ପରିବର୍ତ୍ତନ ହୁଏ। ତେଣୁ ଉକ୍ତ ପରିବର୍ତ୍ତନ କ୍ରମେ ବ୍ୟକ୍ତି ଆଚରଣରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳେ। ଆମେ ନିମ୍ନ ଚିତ୍ର ଦେଖିବା ଯେ କ'ଣ ନା ଅନୁଭୂତି କେମିତି, ଅନୁଭୂତିରୁ ଶିକ୍ଷଣ ହୁଏ ଆଉ ଶିକ୍ଷଣରୁ କ'ଣ ହୁଏ, ଆଚରଣ ପରିବର୍ତ୍ତନ ହୁଏ। ଅନୁଭୂତିରୁ ଶିକ୍ଷଣ ହୁଏ, ଶିକ୍ଷଣରୁ ଆଚରଣ ପରିବର୍ତ୍ତନ ହୁଏ। ସୁତରାଂ ଅନୁଭୂତି ହିଁ ଶିକ୍ଷଣର କାରଣ। ତେଣୁ ଅନୁଭୂତି ହିଁ ପିଲାମାନେ ଶିକ୍ଷଣର କାରଣ, ଆଉ ଆଚରଣରେ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ ହେଉଛି ଏହାର ଫଳାଫଳ। ତେଣୁ ଏଇ ଯେଉଁ ଆଚରଣରେ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ତେଣୁ ସେଇଟା ହେଉଛି ଶିକ୍ଷଣ। ଶିକ୍ଷଣର ମାନେ ଚେଷ୍ଟାରେ ହୁଏ ବା ଶିକ୍ଷଣ ହିଁ ଏଇ ପରିବର୍ତ୍ତନକୁ ନେଇଯାଏ। ବାସ୍ତବରେ ଶିକ୍ଷଣ ଉପରୋକ୍ତ କାରଣ ଫଳାଫଳ ର ମଧ୍ୟବର୍ତ୍ତୀ। ତେଣୁ ଏଇଠି ଆମେ ଦେଖିଲୁ ଶିକ୍ଷଣ ହେଉଛି, ଏଇଠି କ'ଣ ଦେଖିଲୁ ପିଲାମାନେ? ଶିକ୍ଷଣ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ଏଇଟା ହେଉଛି କ'ଣ? ଏଇଟା ହେଉଛି ତୁମର ସଂଜ୍ଞା। ତ ତୁମର ସଂଜ୍ଞା। ଏଇଠି ଜାଣିଲ ଶିକ୍ଷଣ କ'ଣ ନା ଶିକ୍ଷଣ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ। ଯେଉଁ ସ୍ଥାୟୀ ପରିବର୍ତ୍ତନ ଆସେ କେମିତି ନା ଅନୁଭୂତିରୁ ଆସେ। ସେ ଅନୁଭୂତିରୁ ଶିକ୍ଷଣ ମିଳେ ଆଉ ଶିକ୍ଷଣରୁ ଆଚରଣରେ ପରିବର୍ତ୍ତନ ହୁଏ। ଏଇ ଯେଉଁ ପରିବର୍ତ୍ତନ ଆସେ, ସେ ପରିବର୍ତ୍ତନ ଦେଖାଯାଏ, ଆଚରଣରେ ଦେଖାଯାଏ କିମ୍ବା ବ୍ୟବହାରରେ ଦେଖାଯାଏ କିମ୍ବା କାର୍ଯ୍ୟରେ ଦେଖାଯାଏ। ସେଇ ପରିବର୍ତ୍ତନ କିଛି ସ୍ଥାୟୀ ପରିବର୍ତ୍ତନ। ସେଇ ପରିବର୍ତ୍ତନକୁ, ସେଇ ପରିବର୍ତ୍ତନ ହିଁ ଶିକ୍ଷଣ ଦ୍ୱାରା ହୁଏ। ତେଣୁ ଶିକ୍ଷଣ ହେଉଛି ଆଚରଣର ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ବହୁତ ବହୁତ ଧନ୍ୟବାଦ। Thank you very much. ପିଲାମାନେ, ଯଦି ଭଲ ଲାଗେ ଭିଡ଼ିଓଟି, ସେୟାର କରିବ ସାଙ୍ଗମାନଙ୍କୁ ଏବଂ ଶିଖିବ। ଶିକ୍ଷଣକୁ ଶିଖ ପ୍ରଥମେ, ଶିକ୍ଷଣ କ'ଣ। ବହୁତ ବହୁତ ଧନ୍ୟବାଦ। Thank you very much.